କେନ୍ଦ୍ର ପ୍ରସ୍ତୁତ ରାଇଜ ଯୋଗେଇ ଦେଉ ଜମି। ଜନ ଆସିବା ଯାତ୍ରା ବେଳେ ରେଳମନ୍ତ୍ରୀଙ୍କର ସୂଚନା, ରାଜ୍ୟ ସରକାର ଜମି ଯୋଗେଇ ଦେଲେ ନର୍ଲାନ ହେବା ରେଲ ୱାଗନ କାରଖାନା। ଜୁନାଗଡ଼ ଧର୍ମଗଡ଼ ରେଲ ଲାଇନ ସମ୍ପ୍ରସାରଣକେ ମନ୍ତ୍ରୀଙ୍କର ଗୁରୁତ୍ୱ। ହକି ଗଡ଼ନେ ଅଲିମ୍ପିକ ଶିରଙ୍କୁ ଜବରଦସ୍ତ ସ୍ୱାଗତ। ଦେଶ ଲାଗି ଗୌରବ ଆଣିକିନା ଘରକେ ଫିରିଲେ ଚିଆର ଓଡ଼ିଆ ହକି ଖେଳାଳି। ଜନମାଟି ସୁନ୍ଦରଗଡ଼ନେ ସମ୍ମାନ ପାଇକିନା ଖେଳାଳି ଖୁସ। ଆଜି ନିଜର ଗାଁକେ ଫିରିଲେ ଅମିତ ରୋହିଦାସ। ଲାତ ନଦୀ ଉପରେ କେବେ ହେବା ସେତୁ? ଜମି ପୂଜାକୁ ସରିକିନା ହେଇଗଲା ତିନି ବରଷ, ନାଇଁ ହେଲା ପୁଲିଆ କାମ। ରାସ୍ତା ନାଇଥିବାର ଲାଗି ହଇରାଣ ହେଉଛନ୍ ଅଞ୍ଚଳବାସୀ। ସରକାରଙ୍କର ବିକାଶମୂଳକ କାମକେ ନେଇକରି ଉଠୁଛେ ପ୍ରଶ୍ନ। ରାଜନେ ଫେର ଅଣସ୍ତରୀ ଜୀବନ ନେଲା କରୋନା। କଟକ ଜଗତସିଂହପୁରରୁ ତେର ଜଣ ଲୋକଙ୍କର ମୃତ୍ୟୁ। ସେପଟେ ଚବିଶ ଘଣ୍ଟା 853 ନୂଆ ପଜିଟିଭ, 18 ବର୍ଷରୁ କମ୍ 100 ନୂଆ ଆକ୍ରାନ୍ତ ଚିହ୍ନଟ। ଆରୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇର ଶୁଭମନାସୀ ହାତର ସମ୍ପର୍କରେ ଡୁରି ବାନ୍ଧୁଛେ ବହେନ। ଦୁହେଁ ଦୁଇ ଜଣଙ୍କର କହୁଛନ୍ ଉଜ୍ଜଲ ଭବିଷ୍ୟତ କାମନା। ସିଆଡ଼େ ବୌଦ୍ଧନେ ଗଛକେ ବାନ୍ଧିଲେ 14 ଫୁଟିଆ ରାକ୍ଷୀ।